ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଆମେ ବୃକ୍ଷ ଗୋଟେ ଏମିତି ଭଗବାନଙ୍କ ସୃଷ୍ଟିରେ ବୃକ୍ଷ, ଯାହାକୁ ମଣିଷ ଲଗେଇଥାଏ, କିନ୍ତୁ ଯଦି କେବେ ଫଳ ନ ଦେଇଥାଏ ବୃକ୍ଷ, କିନ୍ତୁ ସେ ତାର ଛାୟା ପ୍ରଦାନରୁ ଜଗତବାସୀଙ୍କୁ କେବେ ବଞ୍ଚିତ କରେ ନା। ଆଜି ଜୟନାରାୟଣ ଫାଉଣ୍ଡେସନ ସେବା ତରଫରୁ ନର ସେବା ନାରାୟଣଙ୍କର ସେବା, ଏଇ ଯେଉଁ ଶୀର୍ଷକ ପ୍ରସଙ୍ଗକୁ ନେଇକିରି ପିଲାମାନେ ଆଗକୁ ଆଗେଇଛନ୍ତି, ଜୟନାରାୟଣ ଫାଉଣ୍ଡେସନର କର୍ମକର୍ତ୍ତାମାନେ, ଧବଳେଶ୍ୱର ସାରସ୍ୱତ ଆଶ୍ରମ ତରଫରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି, ଆଶୀର୍ବାଦ କରୁଛି। ସେମାନଙ୍କର ସେବା ଲୋକାଭିମୁଖୀ ହେଉ। ଏଇ ଫାଉଣ୍ଡେସନର ପିଲାମାନଙ୍କର ଆଚରଣ ମୋତେ ମୁଗ୍ଧ କରିଛି। ଏମାନେ ବୃକ୍ଷରୋପଣ ସାଙ୍ଗରେ, ମୁଁ ଆଜି ଏଇ ଯେଉଁଦିନ ପିଲାମାନେ ପହଞ୍ଚିଛନ୍ତି, ମୁଁ ଅସୁସ୍ଥ ଅଛି, କିନ୍ତୁ ପିଲାମାନେ ବୃକ୍ଷରୋପଣ ସାଙ୍ଗରେ ମୋର ସେବା ବି କରି ପକାଉଛନ୍ତି। ଅହେତୁକୀ କୃପା ଈଶ୍ୱର ଏମାନଙ୍କୁ ପ୍ରଦାନ କରନ୍ତୁ। କଥାରେ ଅଛି, ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତଂ ପରମାତ୍ମା ସ୍ୱରୂପକଂ। ଏ ଜଗତରେ କୀଟଠାରୁ ବ୍ରହ୍ମ ଲୋକ ପର୍ଯ୍ୟନ୍ତ ଭଗବାନ ସବୁଠି ପୂରି ରହିଛନ୍ତି। ଏ ଜ୍ଞାନରେ ଏ ଯେଉଁ ଜୟନାରାୟଣ ଫାଉଣ୍ଡେସନର ପିଲାମାନେ ଯେଉଁ ଆଗକୁ ଆଗେଇଛନ୍ତି, ଜୀବନର ବାସ୍ତବତାଟାକୁ ଲକ୍ଷ୍ୟ କରିଛନ୍ତି ଆଉ ଜୀବନକୁ ଭଗବତ ସେବାରେ ବିନିଯୋଗ କରିଛନ୍ତି, ମୁଁ ଏଥିପାଇଁ ସମସ୍ତ ପିଲାମାନଙ୍କୁ ଆଶୀର୍ବାଦ କରୁଛି ଏବଂ ଏମାନଙ୍କର ଏ ସେବା ଭଗବାନଙ୍କ ଶ୍ରୀପାଦରେ ସମର୍ପିତ ହଉ, ଏ ଆଶୀର୍ବାଦ ସହ ମୁଁ ଏ ପିଲାମାନଙ୍କୁ ଆଶ୍ରମ ତରଫରୁ ସ୍ୱାଗତମ, ସୁସ୍ୱାଗତମ ଏବଂ ମଧୁସ୍ୱାଗତମ ଜଣାଉଛି।